ରାଜ୍ୟରେ ଖରା ନ ଆସୁଣୁ ଦେଖାଦେଇଛି ପାଣିର ସମସ୍ୟା। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ସମ୍ମୁଖରେ, ଯେଉଁଠି ଛେଣ୍ଡିପଦା ବ୍ଲକର ମାତ୍ର 2 କିଲୋମିଟର ଦୂରରେ ରହିଛି ଛେଣ୍ଡିପଦା ପାଣସାହି, ଯେଉଁଠି 300 ପରିବାରରୁ ଉର୍ଦ୍ଧ୍ୱ ବାସ କରୁଛନ୍ତି ଏବଂ ତାଙ୍କ ପାଇଁ ପିଇବା ପାଣିର ସରକାର ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ମହିଳାମାନେ କ'ଣ ପାଇଁ ଏଠି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଗରା ଧରିକି ଧରିଛନ୍ତି। ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ଗରା ଧରିକି ଏଠି ପାଣି ପାଇଁ ଏଠି ଆନ୍ଦୋଳନ କରୁଛନ୍ତି ଏବଂ ପାଣି ପାଇପାରୁନାହାନ୍ତି। ଆଉ କ'ଣ କହିବେ ଆଜ୍ଞା, କେତେ ଦିନ ହେଲାଣି ପାଣି ପାଇପାରୁନାହାନ୍ତି ଏବଂ କେତେ ଲୋକ ଅଛନ୍ତି, କିଭଳି ଭାବରେ ଚଳୁଛନ୍ତି? ଆମ ସାହିରେ, ଆମ ପାଣ ସାହିରେ ଆମେ 300 ପ୍ରାୟ 300-400 ଲୋକ ବାସ କରୁଛୁ। ତ ସେଇ 300-400 ଲୋକ ଭିତରେ କେବଳ 2ଟା ନଳକୂଅ ଅଛି, ଗୋଟେ କୂଅ ଅଛି। ସେ 2ଟା ନଳକୂଅରୁ 4ଟା 5ଟା ପାଣି ମାରିଲା ବେଳକୁ ସେ ନଳକୂଅ ବନ୍ଦ ହେଇଯାଉଛି, ଆଉ ପାଣି ବାହାରୁନି। ଆଉ ଗୋଟେ କୂଅ ଅଛି, ସେ କୂଅରୁ ଆଉ ଆମେ କେହି ସାହି ସାରା ବି ପାଣି ବି ଖାଉନୁ। ତେଣୁକରି ଆମେ ଯେତେ ଏ ବିଷୟରେ କମ୍ପ୍ଲେନ୍ କଲୁ, ଆମେ ବ୍ଲକ ପଞ୍ଚାୟତ ଅଫିସ ଯେତେ ଜାଗାରେ ଆମେ କମ୍ପ୍ଲେନ୍ କରିଛୁ, ଆମ କମ୍ପ୍ଲେନ୍ କେହି ବି ଶୁଣିନାହାନ୍ତି। ଆମେ ପାଣି ଟିକେ ପିଇବା ପାଇଁ ବହୁତ ଅସୁବିଧା ପାଉଛୁ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଗରା ବାଲ୍ଟି ଧରିକି ବୁଲିଲେ ବି ଆମର ପିଇବା ପାଣି ଆମେ ପାଇପାରୁନୁ। ଦେଖନ୍ତୁ, ଯେଉଁ ମହିଳାମାନଙ୍କର ଅଭିଯୋଗ ରହିଛି, 2ଟି ନଳକୂଅ ରହିଛି ଯାହା ସମ୍ପୂର୍ଣ୍ଣ ଭାବରେ ଚାଲୁନି ଏବଂ କୂଅ କଥା ନ କହିବା ଭଲ, ଏବଂ କ'ଣ କହିବେ ଆପଣ ଏ ବାବଦରେ କୌଣସି ପ୍ରଶାସନ ଅଧିକାରୀକୁ ଜଣାଇଥିଲେ ଏବଂ କ'ଣ ରାଜନେତାକୁ ଜଣାଇଥିଲେ, କ'ଣ ରହିଥିଲା ପ୍ରତିଶ୍ରୁତି? ଆମେ ବିଡ଼ିଓଙ୍କ ପାଖରେ ଜଣାଇଥିଲୁ, ସିଏ କହିଲେ ତ ବର୍ଷେ ପରେ ପାଇପ୍ ଲାଇନ୍ ଯିବ, ତାପରେ ଏବେ ତ 2 ବର୍ଷ ବି ପାଖାପାଖି ହେଇଗଲାଣି, ଏବେ ବି ଯାକେ ଆମ ସାହିକୁ ପାଣି ପାଇପ୍ ଲାଇନ୍ ଦିଆଗଲାନି। ରାଜନେତାମାନେ କ'ଣ କୁହନ୍ତି? ଆମ ସରପଞ୍ଚ ତ କେବେ ଜାଣିନାହାନ୍ତି ଯେ ଆମର ଗୋଟେ ପାଣି ସାହି ଅଛି, ତାଙ୍କର ଏତେ ଅସୁବିଧା ଅଛି ବୋଲି। ଆମ ସରପଞ୍ଚ ସେ କହିଲେ ଯେ ଆମକୁ ଭୋଟ ଦେଇନାହାନ୍ତି, ମାନେ ମୁଁ କିଛି ଶୁଣିବିନି ସେଇଟା କହିଲେ। ଦେଖନ୍ତୁ, ଗୋଟେ ଗୋଟେ ଲୋକର ମୌଳିକ ସୁବିଧା ଅଛି, ପାଣି ବାସ ଏବଂ ଗୃହ ପାଇବାର ଯୋଗ୍ୟ ଅଛି, ସେମାନେ କହୁଛନ୍ତି ଯେ ଭୋଟ ଦେଇନାହାନ୍ତି ବୋଲି ଆପଣ ସେଇଟା ପାଣି ପାଇବେନି, ଏହାକୁ ନେଇ ନା ଆପଣ କେଉଁଭଳି ଭାବୁଛନ୍ତି? ସେଇଟା ତ ଆମେ କ'ଣ ତା ବୋଲି କ'ଣ, ଯିଏ ବି ସରକାର ହେବ ସେ ତ ବୁଝିବ ନା, ପ୍ରଜାଙ୍କ ଦୁଃଖ ବୁଝିବା ଦରକାର। ଆପଣ ଆମର ସରପଞ୍ଚ, ସିଏ ବି ଆମ ସାହିକୁ କେବେ ଏଇ କୋଭିଡ଼ ଟାଇମ୍ରେ ବି କେବେ ବି ଦିନେ ବି ଆସିନାହାନ୍ତି, ଦେଖା ଦେଇନାହାନ୍ତି। ସେ ପରା କୁଆଡ଼େ କୋଭିଡ଼ ଯୋଦ୍ଧା ବୋଲି କୁହାଯାଉଛି ସରପଞ୍ଚମାନଙ୍କୁ, କାହିଁକି ତ ସେମାନେ କେବେ ବି ଆସିନାହାନ୍ତି ଆମ ପାଖକୁ, ପାଣି ଅଛି କି ନାହିଁ କେବେ ବି ସୁବିଧା ଦେଖିନାହାନ୍ତି, କାହାର ଘର ଅଛି କି ନାହିଁ କେବେ ସୁବିଧା, ସାହାଯ୍ୟ ସହଯୋଗ କିଛି ନାହିଁ। ଦେଖନ୍ତୁ, ଯାହା ଯେଉଁ ପ୍ରତିକ୍ରିୟା ରହୁଥିଲା ମହିଳାଙ୍କର କି ଭୋଟ ଦେଇନାହୁଁ ମାନେ ପାଣି ବି ମଧ୍ୟ ପାଇବନି, ଏଭଳି ମନ୍ତବ୍ୟ ରଖିଛନ୍ତି ଯେଉଁ ସ୍ଥାନୀୟ ସରପଞ୍ଚ ରହିଛନ୍ତି ଏବଂ ପ୍ରଶାସନ ଅଧିକାରୀ କଥା ଶୁଣୁନଥିବା ଅଭିଯୋଗ ହେଉଛି। ଏବଂ ସାର୍ କ'ଣ କହିବେ, ଏ ଘଟଣାଟି କେତେ ଦିନ ଘଟିଲାଣି ଏବଂ ଆପଣମାନଙ୍କ ପାଇଁ ଏଠି ଯେଉଁ ପାଣି ଟାଙ୍କି ହେଇଛି, ଆପଣମାନେ ପାଉଛନ୍ତି ନା ପାଉନାହାନ୍ତି? କେବଳ ହରିଜନ ପାଣସାହି ଆଉ ହାଡ଼ି ସାହି ଏବଂ ହାଟ ସାହି ପାଇଁ ପାଣି ଟାଙ୍କିଟା ତିଆରି ହେଇଥିଲା ବଙ୍ଗଳା ପାଖରେ, କିନ୍ତୁ ସରପଞ୍ଚ ଚେୟାରମ୍ୟାନ୍ ଏଇ ପ୍ରଶାସନ ବିଡ଼ିଓଙ୍କ ଦ୍ୱାରା ଚଞ୍ଚକତା ଯୋଗୁଁ କେବଳ ହାଡ଼ି ସାହି ଓ ହାଟ ସାହିକୁ ଦିଆଗଲା। ସରପଞ୍ଚ ଦିନେ ବି ପାଣ ସାହିକି ହାଡ଼ି ସାହିକୁ ଯାଆନ୍ତିନି, ସେ ନିଜେ ଜଣେ ହରିଜନ, କିନ୍ତୁ ହରିଜନ ବସ୍ତୁକୁ ଯାଆନ୍ତି ନାହିଁ, ଗଲେ ଜାତି ଚାଲିଯିବ, କାରଣ ସେ ଟଚେବୁଲ, ଆମେ ଅନଟଚେବୁଲ। ଆମର ଚେୟାରମ୍ୟାନ୍ ଆମରି ଗାଁ ପୁଅ, କେବେ ଆମ ସାହିକୁ ଯାଇ ତୁମର ଦୁଃଖ ସୁବିଧା ଅସୁବିଧା କ'ଣ, ପାଣି ମିଳୁଛି କି ନାହିଁ, ରାସ୍ତା ଅଛି କି ନାହିଁ, କେବେ କର୍ଣ୍ଣପାତ କରନ୍ତିନି କି ଯାଆନ୍ତି ନାହିଁ। ବିଡ଼ିଓଙ୍କ ଆଗରେ ବାରମ୍ବାର ଲେଡ଼ିଜ୍ମାନେ ଆସି ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, ଲିଖିତ ଆକାରରେ ଦେଉଛନ୍ତି, ସେ ନିଗଡ଼ ନଦରେ ନିଦରେ ଶୋଇପଡ଼ୁଛନ୍ତି। ଆଜି ତାଙ୍କର ଚେତା ଫେରିବା ପାଇଁ ଆମେ ସମସ୍ତ ମହିଳାଙ୍କୁ ଧରି ଆସିଛୁ। ଆଉ ଏମାନେ କଥା କହିଲେ, ସମ୍ବିଧାନର ନିୟମ ରହିଛି ଜାତି ଧର୍ମ ବର୍ଣ୍ଣ ସବୁ ନିର୍ବିଶେଷରେ ସମାନ, କିନ୍ତୁ ଆପଣ ଯେହେତୁ ନୀଚ ବୋଲି କାଷ୍ଟ ବୋଲି କୁହାଯାଉଛି ଏବଂ ଆପଣମାନଙ୍କୁ ପାଣି ଦିଆଯାଉନି, ଏ ଦିଗରେ ଆପଣ କ'ଣ ଭାବୁଛନ୍ତି? ଏ ଜାତି ପ୍ରଥାକୁ ନେଇ ଏମାନେ ଆମକୁ ପାଣି ଦେବାରେ ବଞ୍ଚିତ କରିଛନ୍ତି, ତେଣୁ କେବଳ ହାଡ଼ି ସାହି ଏବଂ ଛକକୁ ଦିଆଗଲା, ଏଠିକାର ଟାଙ୍କି ପାଣି ଗଲା ମାମ୍ବୁରିଆ, ଅଥଚ ପାଣ ସାହି ଯେଉଁଟା 100 ମିଟର ଦୂରରେ ଅଛି ତାକୁ ଦିଆଯାଉନାହିଁ। ଏ ଆମର ନବୀନ ପଟ୍ଟନାୟକ ନିକଟ ପଞ୍ଚାୟତରେ କହୁଥିଲେ, ପଞ୍ଚାୟତରାଜ ଦିବସରେ ମାଆକୁ ସମ୍ମାନ, ହେଲେ ମାଆକୁ ସମ୍ମାନ ଦିଆଯାଉଛି? ମାଆମାନେ ଆଜି ଗରା ବାଲ୍ଟି ଧରିକି ରାଜରାସ୍ତାରେ ପାଣି ପାଇଁ ହାହାକାର ହେଉଛନ୍ତି। ନବୀନ ପଟ୍ଟନାୟକ କ'ଣ କହିଥିଲେ, ମାଆର ସମ୍ମାନ ବିନା ଦେଶ ତିଷ୍ଠିବ ନାହିଁ, ମାଆକୁ ସମ୍ମାନ ନହେଲେ ଦେଶ ଉତ୍ତରୋତ୍ତର ଉନ୍ନତି ହେବନି। ନବୀନ ପଟ୍ଟନାୟକ ଦେଖନ୍ତୁ, ତାଙ୍କ ଦଳ ଦେଖନ୍ତୁ, ତାଙ୍କର ନେତା କୁତା ଦେଖନ୍ତୁ, ଯେ ପାଣି ପାଇଁ ପାଖରେ ଥିବା ଟାଙ୍କି ପାଖ ଲୋକ ପାଉନାହାନ୍ତି, ଗଙ୍ଗା କୂଳରେ ରହିକରି ଯଦି ପାଣି ପାଇଁ ଜଣେ ମରିଯାଏ ତାହେଲେ କାହାକୁ ଦୋଷ ଲାଗିବ? ଏ ରାଜନୀତି, ଏ ହୀନ ରାଜନୀତି କରୁଛନ୍ତି ଏମାନେ।
ଦେଖନ୍ତୁ ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହିଛି ଏବଂ ଖବର ରହିଛି କି ଏମାନଙ୍କୁ ପାଣି ଦିଆଯାଉନି, କାରଣ ଏମାନେ ନୀଚ ଜାତିର, ତେଣୁ ସେମାନଙ୍କୁ ମୌଳିକ ଅଧିକାର ମିଳୁନି। ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠିକାର ଯେଉଁ ସ୍ଥାନୀୟ ରାଜନେତା ଅଛନ୍ତି, ତାଙ୍କ ନିଜର ଦଳର ପ୍ରତିଆର ବିସ୍ତାର କରିବା ପାଇଁ ଏବଂ ତାଙ୍କୁ ଭୋଟ ଦିଆଯାଉନି କହି ତାଙ୍କୁ ଆଳ ଦେଖାଇ ତାଙ୍କୁ ପାଣି ଦିଆଯାଉନଥି। ଏବେ ସରକାର କେବେ ଦେବେ ପାଣି ତାହା ହିଁ ଅପେକ୍ଷା, କାରଣ ଏଠି 300 ପରିବାର ଏବେ ପାଣି ନ ପାଇଲେ ଆଗକୁ ବଞ୍ଚିବେ କି ନାହିଁ ତାହା ମଧ୍ୟ ସନ୍ଦେହ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।